जय जगन्नाथ। जय माँ समस्त को। आज अमावस्या सावित्री अमावस्यार पुण्यतिथि महाशक्ति आशीर्वाद मिलू, समस्त को सुरक्षा मिलू, जगतर कल्याण हो। आज मुख्य विषय वस्तु आम आलोचना करबा मानविकता निहाती आवश्यक। आज समाजर जो क्रूरता कलिजुगर पाशविकता जो भयंकर रूप प्रकाश पाउछि समाज रे ताको अनुध्यान करले आमे जानी परिबा मूलदुआ ठीक नहीं। बहुत दुखर विषय आज को 10 दिन ही गला जे भली भाबरे मुख्य विषय वस्तु बर्तमान न्यूज रे हो सोशल मीडिया रे हो सौम्यरंजन हत्या ताको चिंता करी जेहेतु मु आध्यात्मिक आलोचना पाई संकल्पबद्ध एहिठी आमे आध्यात्मिकता और मानविकता आ विषय रे आलोचना करिबा। प्रकृत रे आमे जाहाको मनुष्य भाव रे देखुचे समाज रे कौन समस्त मनुष्य ना। वर्तमान कलिजुग रे आउ से पूर्व जुग भली बड़ बड़ दांत सिंह लगा राक्षस चित्कार करथिबा भयंकर रूपधारी राक्षस नाहंती। ए मनुष्य भितरे ही राक्षस भी बसवास करुछंती एवं उत्तम मनुष्य मध्य अछंती एवं देवता माने मध्य अछंती। तेणु जोटी अनेक राक्षसंकर एकत्रित मिलन हुए सेठी नरसंहार हुए। ये राक्षस माने आसुछंती केउठो से विषय आलोचना करिबा। आउ जो मुख्य मोर आलोचना विषय होचे ध्यान। काली जेतेबेले बसिली मु किछि जानिया पई ध्यान रे समस्त जानती ध्यान होची ईश्वर सहित कनेक्शन कथबार्तार जरिया। तेणु ए मनीष मनीष भितर जो कथबार्ता आम मुखरे करुचे ईश्वर सहित कथबार्ता हवा पई हेले ध्यानस्थ हवा पड़े। समस्त जानती आउ थरे ताको मु उज्जीवित कर दउची। पूर्वरु ऋषिमुनि माध्यम माने मध्य कथबार्ता करुथिले, देवता मानक सहित कथबार्ता करुथिले, पहुंची जाई पारुथिले देवलोकरे। से सबु आमर पूर्व परंपरा बा पूर्व इतिहास पूर्व अनेक ग्रंथ रे आमे देखिया को पाइचे सुनिया को पाइचे ता जा विषय कहीं आलोचना करते नहीं। किंतु आज मध्य धरित्री अनेक ऋषिमुनि अछंती, धार्मिक व्यक्ति अछंती, से संसारी हुंतु पछे जो मानक पई धर्म को धरी रखिछि एई कलिजुगर गोटे पाद धर्म जहा पई संसार दृष्टि रहिछि। तेणु दुखरे मर्माहत हेउथबा आजिर प्रत्येक मनीष हृदय विदारक ए जो घटना घटी जाइछि ताकू आखि आगे रखी जहाँकि मते रात्रि शुआ को दे नथिला से चिंता हृदय फाटी पड़ू थाए। भाविली निश्चित भाव में मुझको समस्त आगे मोर मनर कथा उपस्थापना करी। जो भली भाव में पिलाटी को मारी दिया गला छोटिया घटनाटी को नहीं जो भली भाव में कह जाए जे अभिमन्यु को मध्य एभली मरा जाइथिला। से जुगरे मध्य
ସେ ରାକ୍ଷସ ରୂପୀ ଦୁର୍ଯ୍ୟୋଧନ ବଂଶଧର ଥିଲେ, କୌରବ ବଂଶଧର ଏବଂ ପାଣ୍ଡବ ବଂଶଧର। ଈଶ୍ୱର କାହାକୁ ସାଥି ଦେଇଥିଲେ ବି ଈଶ୍ୱର ତାର ସମାଧାନ ଏଭଳି ଭାବରେ କରେଇଥିଲେ ଯାହାକୁ ଆଜି ମଣିଷ ପୁଣି ସେଇ ପୁନରାବୃତ୍ତି କରୁଛି। ତାହେଲେ ଆମେ ଗୀତାରୁ କ'ଣ ଶିଖୁଛେ, ମହାଭାରତରୁ କ'ଣ ଶିଖୁଛେ? ଯେତେବେଳେ ମୁଁ ଧ୍ୟାନରେ ବସି ଦେଖିଲି, ସମସ୍ତେ ତ ସୋସିଆଲ ମିଡ଼ିଆରେ ଦେଖିଥିବେ କିଭଳି ଭାବରେ ମରାଯାଇଛି। ଧ୍ୟାନରେ ବସିବା ପରେ ପ୍ରଭୁ ମୋତେ ଦେଖେଇଥିଲେ କିଭଳି ଭାବରେ ଆର୍ତ୍ତଚିତ୍କାର କରି ସେ ଗୋଟେ ବରଗଛ ଉପରକୁ ଉଠି ଯାଉଛି ଏବଂ ତାର ଶରୀରର ଯୌନାଙ୍ଗରେ ହିଁ ଏତେ ଯନ୍ତ୍ରଣା ହେଉଛି, ମୁଁ ତାକୁ ଦେଖି ମଧ୍ୟ ମୋ ଭିତର ଆର୍ତ୍ତଚିତ୍କାର କରିଥିଲା, ଯାହାଫଳରେ କି ମୁଁ ପୁନର୍ବାର ଧ୍ୟାନସ୍ଥ ହେଇଥିଲି ଏବଂ ମୋର ସେଦିନର ସମସ୍ତ ଜପ ତପ ଆଉ ସମସ୍ତ ଧାର୍ମିକ ଶକ୍ତିକୁ ମୁଁ ତାକୁ ପ୍ରଦାନ କରିବାକୁ ପ୍ରଭୁଙ୍କୁ ମାଙ୍କୁ ଅନୁରୋଧ କରିଥିଲି ଯେ କିଛି ମାତ୍ରାରେ ତାର କଷ୍ଟ ଲାଘବ ହଉ, ସେ ଆତ୍ମା ଶାନ୍ତି ପ୍ରାପ୍ତ ହେଉ। ମୋର ଆଜି ଏଇଠି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଆଧ୍ୟାତ୍ମିକ ରାସ୍ତାରେ ଅଛନ୍ତି, ଯେଉଁମାନଙ୍କୁ କିଛିଟା ଜଣାଅଛି ଯେ ପ୍ରକୃତରେ ଆମେ ଯେଭଳି ଭାବରେ କୌଣସି ଅର୍ଥାର୍ଥୀକୁ ଅର୍ଥଦାନ କରୁଛେ, କୌଣସି କଷ୍ଟରେ ପଡ଼ିଥିବା ବ୍ୟକ୍ତିକୁ ଶାରୀରିକ ପରିଶ୍ରମ ଦାନ କରୁଛେ, କୌଣସି ଭୋକିଲା ଲୋକଟିକୁ ଖାଦ୍ୟ ଦାନ କରୁଛେ, ସେଇଭଳି ଭାବରେ ଏଭଳି ଆମର ଧର୍ମ ମଧ୍ୟ ଦାନ କରାଯାଇପାରେ। ଯେତେବେଳେ ବି ମୁଁ କୌଣସି ନ୍ୟୁଜରେ ପଢ଼େ କେହି କଷ୍ଟରେ ପଡ଼ିଥିବାର, ସେମାନଙ୍କୁ ମୁଁ ସୂକ୍ଷ୍ମରେ ସହଯୋଗ ଦିଏ ଏବଂ ସେ ଦିନର ମୋର ଜପ ତପ ଧ୍ୟାନ ସହିତ ଯେଉଁ ମୁଁ ପୁଣ୍ୟ ଅର୍ଜନ କରିଥାଏ ତାକୁ ମୁଁ ଦାନ କରେ। ସମସ୍ତେ କରିପାରିବେ, ଏଇଥିପାଇଁ ଆଜି ମୋର ସ୍ପେଶାଲ ଭିଡ଼ିଓଟି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଏଭଳି ପରିସ୍ଥିତିକୁ କିଭଳି ରୋକାଯାଇପାରିବ, କିଭଳି ଆମେ ତ ବହୁତ କିଛି କରିପାରିବାନି, କିନ୍ତୁ ମୂଳଦୁଆଟିକୁ ଆମେ ବନେଇବାକୁ ଚେଷ୍ଟା କରିବା। ପୁଣି ପୁରୁଣା ଯୁଗକୁ ଫେରିଯିବା। ଗୁରୁକୁଳ ଆଶ୍ରମ ନଥାଉ ପଛେ ଆମ ଘରକୁ ଆମେ ଗୁରୁକୁଳ ଆଶ୍ରମରେ ପରିଣତ କରିବାକୁ ଚେଷ୍ଟା କରିବା, ଯେଉଁଠିକି ଆମ ପିଲାମାନେ ସଂସ୍କାର ଶିଖିବେ, ଆମର ପିଲା ଆବାହିତ ପିଲା ହେବେ। ଖୁସି ମଉଜ ମଜଲିସରେ ପିଲା କରନ୍ତୁ ନାହିଁ ଆଜ୍ଞା, କାରଣ ଏଇଠି ରାକ୍ଷସମାନେ ହିଁ ଜନ୍ମ ନିଅନ୍ତି। ଆମର ବୈଦିକ ରୀତିରେ ରହିଛି ବିବାହ କ'ଣ ପାଇଁ କରାଯାଏ, କ'ଣ ପାଇଁ କିଭଳି ସଂସ୍କାରରେ ସନ୍ତାନ ଉତ୍ପତ୍ତି କରାଯାଏ, ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ଏଇଥିପାଇଁ କରାଯାଇଥିଲା ଦେବ ଲୋକରୁ ଦେବତାମାନଙ୍କୁ ଆତ୍ମା ରୂପରେ ମନୁଷ୍ୟ ଲୋକକୁ ଆବାହନ କରିବା, ସେ ପିଲା ଆବାହିତ ଉପଯୁକ୍ତ ସମୟରେ ଆବାହନ କରିବା ଏବଂ ସେଥିପାଇଁ ଆମର କୁହାଯାଏ ଗୀତା ଟିକେ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ମାନସିକ ସ୍ତରରେ ଆଧ୍ୟାତ୍ମିକତାକୁ ଗ୍ରହଣ କରନ୍ତୁ। ଯେଉଁ ମାର ମାନସିକତାରେ ଈଶ୍ୱର ଭକ୍ତି ଥାଏ, ତାର ଗର୍ଭରେ ନିଶ୍ଚିତ ଭାବରେ ଦେବଶକ୍ତି ଜନ୍ମ ନିଅନ୍ତି। ଯଦି ଆମେ ପ୍ରତ୍ୟେକ ମା ଯେଉଁମାନେ ଲେଡିଜ ଅଛନ୍ତି ସେମାନଙ୍କ ପାଇଁ ମୋର ଏଇଟା ବିଶେଷ ଅନୁରୋଧ, ପ୍ରତ୍ୟେକ ମାତୃ ହୃଦୟରେ ଯଦି ମାତୃତ୍ୱ ଭାବ ଜାଗ୍ରତ ହେବ, ପ୍ରତ୍ୟେକ ମା ଯଦି ଆଧ୍ୟାତ୍ମିକବାଦୀ ହୋଇ ଉଠିବେ, ଏ ଜଗତକୁ ରାକ୍ଷସମାନଙ୍କର ଗଡ଼ ପାଲଟିବାରେ ଆମେ ବନ୍ଦ କରିପାରିବା। ଯେଉଁ ମଣିଷମାନେ ଆଜି ମଣିଷ ମୁଖା ନେଇ ବର୍ବର କାଣ୍ଡ ଘଟାଉଛନ୍ତି, ସେମାନେ ଜଣେ ଜଣେ ରାକ୍ଷସ। ତେଣୁ ସେମାନଙ୍କୁ କିଭଳି ଭାବରେ ଧ୍ୱଂସ କରାଯାଇପାରିବ, ଏଇଟା ହେଉଛି ମୁଖ୍ୟ ମାଧ୍ୟମ। ବାକି ରହିଲା ନିଜ ପିଲାମାନଙ୍କୁ ଏଭଳି ସଂସ୍କାର ଦିଅନ୍ତୁ ଯେଉଁମାନେ କି ଏଇ କଷ୍ଟ ପାଉଥିବା ମା ମାନଙ୍କର, ଯେଉଁମାନଙ୍କର ପିଲା ଚାଲି ଯାଇଛନ୍ତି, ସେମାନଙ୍କୁ ଆଗେଇ ଆସନ୍ତୁ ସହଯୋଗ କରିବା ପାଇଁ। ଆଉ ବାକି ଆମେମାନେ ଯେଉଁମାନେ ଆଧ୍ୟାତ୍ମିକ ରାସ୍ତାରେ ରହିଛୁ, ସୂକ୍ଷ୍ମ ସହଯୋଗ ଦେଇପାରୁଛୁ, ଆମର ପୂର୍ଣ୍ଣ ସହଯୋଗ ରହିବ ସେଇ ମା ମାନଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ
ସେଇ ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ସହଯୋଗ ଦେବା ସଂକଳ୍ପ ରହିଲା। ଆଜି ଅମାବାସ୍ୟା ତିଥି, ମହାଶକ୍ତିଙ୍କୁ ବିଶେଷ ଅନୁରୋଧ, ଯଦି ଆମ ହୃଦୟ ଏତେ କାନ୍ଦି ଉଠୁଛି, ମହାଶକ୍ତିଙ୍କ ହୃଦୟ ବହୁତ କାନ୍ଦୁଥିବ, କାରଣ ତାଙ୍କର ଜଗତ ଏଇଟା। ସେ ଜଗଜ୍ଜନନୀ, ତାଙ୍କର ଚରଣରେ ପ୍ରଣାମ ରହିଲା ସେଇ ଆତ୍ମାକୁ ସଦ୍ଗତି ଦେବା ପାଇଁ, ସେଇ ଅତୃପ୍ତ ଆତ୍ମାର ମା ବାପାଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ଦେବା ପାଇଁ। ଜୟ ମା।